ବର୍ଷର ଶେଷ ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା କରୋନା ଦେଶର ନୂଆ ସାମର୍ଥ୍ୟକୁ ସାମ୍ନାକୁ ଆଣିଛି ଭୋକାଲ ଫର୍ ଲୋକାଲ ଅଧିକ ମଜବୁତ ହୋଇଛି ଦୁବାଇରେ ଲଞ୍ଚ ହୋଇଛି କାଶ୍ମୀରର କେଶ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଯୋଗ ଦେଲେ ଶତାଧିକ ଲୋକେ ଦଳର ଆଦର୍ଶ ଓ ପ୍ରଧାନମନ୍ତ୍ରୀଙ୍କ ନୀତିରେ ଅନୁପ୍ରାଣିତ ହୋଇଛନ୍ତି କର୍ମୀ ବ୍ରହ୍ମପୁରରେ ଲୁଟ୍ ଛତିଶଗଡ଼ରେ ଠାବ ପୋଲିସକୁ ମିଳିଲା ବଡ଼ ସଫଳତା ଚୋରି ଘଟଣାରେ ଦୁଇ ଜଣ ଗିରଫ ଅଭିଯୁକ୍ତଙ୍କଠୁ ଲକ୍ଷାଧିକ ଟଙ୍କା ଜବତ ବ୍ରହ୍ମପୁର ବଡ଼ବଜାର ବିନୋଦ ସୁନା ଅଳଙ୍କାର ଦୋକାନରୁ ହୋଇଥିଲା ଲୁଟ୍ ମୋ ସରକାରର ଧଜିଆ ଉଡ଼ାଇଲେ ବରିଷ୍ଠ ବିଜେଡି ନେତା ଅରୁପ ପଟ୍ଟନାୟକ କହିଲେ ଚିହ୍ନା ନଥିଲେ ଥାନାକୁ ଏଫ୍ଆଇଆର୍ ନେଇଗଲେ ନିଜେ ବନ୍ଧା ହେବେ ଡାକ୍ତରଖାନାକୁ ଗଲେ ଗୋଟିଏ ଗୋଡ଼ ବଦଳରେ ହେବ ଅନ୍ୟ ଗୋଡ଼ର ଅପରେସନ୍ ଦୀର୍ଘ 9 ମାସର ହେଲା ଅନ୍ତ ଆଜିଠୁ ଖୋଲିଲା ଶ୍ରୀଲିଙ୍ଗରାଜଙ୍କ ମନ୍ଦିର 31 ଯାଏ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ଅନୁମତି କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରାଉରକେଲାରେ ବସ୍ ଦୁର୍ଘଟଣା ଲାଠିକଟାରୁ ରାଉରକେଲା ଆସିବା ବେଳେ ବାଲୁଘାଟ ନିକଟରେ ଗଛରେ ପିଟି ହେଲା ବସ୍ 3 ମୃତ 6 ଗୁରୁତର 10 ଆହତ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି ବିଏମ୍ସି ଓ ସ୍ମାର୍ଟ ସିଟି ପକ୍ଷରୁ ଭୁବନେଶ୍ୱରରେ ସାଇକ୍ଲୋଥନ ଶିଶୁ ଭବନ ଛକରେ ପତାକା ଦେଖାଇ ସାଇକ୍ଲୋଥନର ଶୁଭାରମ୍ଭ କଲେ ବିଏମ୍ସି କମିଶନର ସାମିଲ ହେଲେ ଅର୍ଜୁନ ପୁରସ୍କାର ପ୍ରାପ୍ତ ସାଇକ୍ଲିଷ୍ଟ ମିନତୀ ମହାପାତ୍ର ଏବଂ ଆଜିଠୁ ବାରବାଟୀରେ ଆରମ୍ଭ ହେବ ଓଡ଼ିଶା କ୍ରିକେଟ ଲିଗ୍ ଅଂଶଗ୍ରହଣ କରୁଛନ୍ତି 6 ଟିମ୍ ପ୍ରତିଯୋଗିତାରେ ଭାଗ ନେଉଛନ୍ତି 93 ଜଣ ଖେଳାଳି ଜାନୁଆରୀରୁ 14 ଯାଏ ମ୍ୟାଚ୍ ବିନା ଦର୍ଶକରେ କୋଭିଡ ନିୟମ ଭିତରେ ଖେଳାଯିବ ମ୍ୟାଚ୍